প্লছ টু ছেকেণ্ড ইয়ৰৰ সমস্ত ছাত্ৰ ছাত্ৰী পিলে মই স্বাগত কৰিছে আমাৰ ইউটিউব চেনেল পিলে আজিৰ ক্লাছৰে পিলে আমি আলোচনা কৰিব ইকনমিক্সৰ কিছু দুই নম্বৰিয়া প্ৰশ্ন যোনাকি অতি গুৰুত্বপূৰ্ণ প্ৰশ্ন ৰ কালিৰ পৰীক্ষা পাই অত্যন্ত গুৰুত্বপূৰ্ণ প্ৰশ্ন সব পিলা মানে লাইভ চাট বক্স অন অ পিলা মানে বুজিব চেষ্টা কৰিব পিলে মানে অকে ত' পিলে মানে দেখ ଯେଉଁ ଦୁଇ ନମ୍ବରିଆ ପ୍ରଶ୍ନ ଆମେ ଆଜି ଆଲୋଚନା କରିବା ଇକୋନୋମିକ୍ସର ପିଲେ ପରୀକ୍ଷା ପାଇଁ କାଲିର ଅନେକ ଗୁଡ଼ିଏ କ୍ଲାସେସ୍ ହେଇସାରିଲାଣି ପିଲା ଚ୍ୟାନେଲର ପ୍ଲେଲିଷ୍ଟ ଅଛି ସେଠି ଯାଇ ଦେଖିନେବ ପିଲେ ବେଶଟି ଅର୍ଥନୀତି କ'ଣ ପିଲେ ନା ବେଷ୍ଟଟି ଅର୍ଥନୀତି ଅର୍ଥ ବ୍ୟବସ୍ଥାର କୌଣସି ଏକ ଉପଭୋକ୍ତା ଏକ ଅନୁଷ୍ଠାନ ଏକ ଦ୍ରବ୍ୟର ଦର ଭଳି କ୍ଷୁଦ୍ର ଏକକର ବିଶ୍ଳେଷଣ ସହିତ ସଂଶ୍ଳିଷ୍ଟ ଅର୍ଥାତ୍ ବେଶଟି ଅର୍ଥନୀତି କ୍ଷେତ୍ରରେ ଅର୍ଥ ବ୍ୟବସ୍ଥାର କ୍ଷୁଦ୍ର ଏକକ ସବୁ ଅଧ୍ୟୟନ କରାଯାଇଥାଏ ଅର୍ଥ ବ୍ୟବସ୍ଥାର କ୍ଷୁଦ୍ର ଏକକ ସବୁ ଅଧ୍ୟୟନ କରାଯାଇଥାଏ ପିଲା ବିଧିଗ୍ରାହ ମୁଦ୍ରା କ'ଣ ପିଲା ବିଧିଗ୍ରାହ ନା ଯେଉଁ ମୁଦ୍ରାକୁ ଆଇନ ତ ସମସ୍ତେ ଗ୍ରହଣ କରନ୍ତି ତାହାକୁ ବିଧିଗ୍ରହ ମାନେ ଆଇନିତ ମାନେ ଯେଉଁ ମୁଦ୍ରା ଆଇନ ଆମକୁ ଅନୁମତି ଦେଇଛି ତାହାକୁ ଆମେ ବିଧିଗ୍ରାହ କ'ଣ କହିବାକୁ ପିଲା ନା ମୁଦ୍ରା କୁହାଯାଏ ଏବଂ ଯଦି କେହି ବିଧିଗ୍ରାହ ମୁଦ୍ରା ଗ୍ରହଣ କରିବାକୁ ପ୍ରତିରୋଧ କରନ୍ତି ତେବେ ତାହା ଦଣ୍ଡବନୀୟ ଅପରାଧ ରୂପେ ବିବେଚିତ ଯଦି କୌଣସି ଲୋକ ଏ ଯେଉଁ ବିଧିଗ୍ରାହ ମୁଦ୍ରାକୁ ଗ୍ରହଣ କରିବାକୁ କୁହନ୍ତି ମନା କରନ୍ତି ସେଇଟା ହେଉଛି ଭେରି ଦଣ୍ଡବନୀୟ ଅପରାଧ ଭାରତ ସରକାର ଓ ରିଜର୍ଭ ବ୍ୟାଙ୍କ ଦ୍ୱାରା ପ୍ରଚଳିତ ନୋଟ୍ ଟଙ୍କା ବିଧିଗ୍ରାହ ମାନେ ଭାରତ ସରକାର ଏବଂ ରିଜର୍ଭ ବ୍ୟାଙ୍କ ଯେଉଁ ମୁଦ୍ରାଗୁଡ଼ିକୁ ପ୍ରଚଳନ କରିଛି ତାକୁ ବିଧିଗ୍ରାହ କହିପାରିବା ବିଧି ଗ୍ରାହ୍ୟ ମୁଦ୍ରା ଅଟେ ଏହି ବିଧିଗ୍ରାହ ମୁଦ୍ରା ଧାତବ ମୁଦ୍ରା ଓ କାଗଜ ମୁଦ୍ରା ଆକାରରେ ପ୍ରଚଳିତ ହୋଇଥାଏ ଏହି ବିଧିଗ୍ରାହ ମୁଦ୍ରା ଧାତବ ମୁଦ୍ରା ଓ ଆକାରରେ କାଗଜ ମୁଦ୍ରା ଆକାରରେ ପ୍ରଚଳିତ ହୋଇଥାଏ ପିଲା ଦେଶର ଆର୍ଥିକ ଅବସ୍ଥା ଚାହିଦାକୁ କିପରି ପ୍ରଭାବିତ କରିପିଲେ ଦେଶର ଆର୍ଥିକ ଅବସ୍ଥା ଚାହିଦାକୁ କିପରି ପ୍ରଭାବିତ କରେ ନା ଦେଶର ଅର୍ଥନୈତିକ ଅବସ୍ଥା ଚାହିଦାର ନିୟାମକ ଯେଉଁ ଦେଶର ଚାରିଆଡ଼େ ଉନ୍ନୟନ ଏବଂ ପ୍ରଗତି ଦେଖାଯାଇ ପିଲା ଦେଶର ଆର୍ଥିକ ଅବସ୍ଥା ଓ ଚାହିଦାର ନିୟାମକ ପିଲା ହେଲା ଯେଉଁ ଦେଶର ଚାରିଆଡ଼େ ଉନ୍ନୟନ ପ୍ରଗତି ଦେଖାଯାଏ ସେଠାରେ ମାଗଣା ବୃଦ୍ଧି ପାଏ ମାତ୍ର ଦେଶର ଅର୍ଥନୀତିର ଅବସ୍ଥିତି ଦେଖାଗଲେ ମାଗଣା ହ୍ରାସ ପାଏ ଏହା ସ୍ୱଳ୍ପ ନିବେଶ ଆୟ ହେତୁ ଘଟିଥାଇ ପିଲା ଅନୁରୂପକ ଅନୁପୂରକ ଅଭାବ କ'ଣ ପିଲା ଅନୁପୂରକ ଅଭାବ ନା ମନୁଷ୍ୟର କେତେକ ଅଭାବ ପରସ୍ପର ଅନୁପୂରକ ଅଟନ୍ତି ମନୁଷ୍ୟର କେତେକ ଅଭାବ ପରସ୍ପର ଅନୁପୂରକ ଅଟନ୍ତି ଅର୍ଥାତ୍ ସେଗୁଡ଼ିକ ପରିପୂରଣ ପାଇଁ ଏକାଧିକ ଦ୍ରବ୍ୟ ଆବଶ୍ୟକ ହୋଇଥାଏ ଅର୍ଥାତ୍ ସେଗୁଡ଼ିକର ପରିପୂରଣ ପାଇଁ ଏକାଧିକ କ'ଣ ଦ୍ରବ୍ୟର ଆବଶ୍ୟକତା ହୋଇଥାଏ ଯେଉଁସବୁ ଅଭାବ ଗୋଟିଏ ଦ୍ରବ୍ୟ ପରିବର୍ତ୍ତେ ଏକାଧିକ ବସ୍ତୁର ସହାୟତାରେ ପୂରଣ ହୋଇଥାଏ ସେସବୁକୁ ଆମେ ଅନୁପୂରକ ଅଭାବ କହିବା ପିଇଲେ ଉଦାହରଣ ସ୍ୱରୂପ ଚା ପ୍ରସ୍ତୁତ କରିବା ପାଇଁ ଆମେ ଚାପତି ପାଣି କ୍ଷୀର ଚିନି ଆଦି ବସ୍ତୁ ଆବଶ୍ୟକ କରିଥାଉ ସେହିପରି ଗାଡ଼ି ପେଟ୍ରୋଲ କଲମ ଓ କାଳି ଇତ୍ୟାଦି ଅନୁପ୍ରକ ଅଟେ ପିଲାମାନେ ଅସୀମ ସ୍ଥିତିସ୍ଥାପକ ଚାହିଦା କ'ଣ ବେଳେ ଇକୋନୋମିକ୍ସର ପିଲାମାନେ ଦୁଇ ନମ୍ବରିଆର ସିଲେକ୍ସନ୍ କୋଶ୍ଚିନ୍ ପିଲା ଅସୀମ ସ୍ଥିତିସ୍ଥାପକ ଯେତେବେଳେ ଦାମ୍ର ସାମାନ୍ୟ ପରିବର୍ତ୍ତନରେ ଚାହିଦା ଅସୀମ ହୋଇଥାଏ ଯେତେବେଳେ ଦାମର କିଛି ସାମାନ୍ୟ ପରିବର୍ତ୍ତନରେ ଚାହିଦା କ'ଣ ଅସୀମ ପିଲାମାନେ କହିଥାଏ ଅସୀମ ହୋଇଥାଏ ପିଲା ହେଲା ଅସୀମ ହୋଇଥାଏ ଏହାକୁ ଅସୀମ ସ୍ଥିତି ସ୍ଥାପକ କୁହାଯାଇ ପେଲେ ମୋଟ ଦେଶୀୟ ଉତ୍ପାଦ କ'ଣ ପିଲାମାନେ ମୋଟ ଦେଶୀୟ ଉତ୍ପାଦ କ'ଣ ପିଲା ନା ପରିସଂଖ୍ୟନ କରାଉଥିବା ବର୍ଷରେ ବୋଇଲେ ପରିସଂଖ୍ୟନ କରାଉଥିବା ବର୍ଷରେ ଚୂଡ଼ାନ୍ତ ଭାବେ ଉତ୍ପାଦନ କରାଯାଉଥିବା ଦ୍ରବ୍ୟ ଓ ସେବାର ମୌଦ୍ରିକ ମୂଲ୍ୟକୁ ମୋଟ ଦେଶୀୟ ଦ୍ରବ୍ୟ କ'ଣ ଉତ୍ପାଦ କୁହାଯାଏ ବୋଲି କ'ଣ କୁହାଯାଏ ନା ମୋଟ ଦେଶୀୟ ଉତ୍ପାଦ କୁହାଯାଏ କେତେକ ଦେଶର ଜାତୀୟ ଆୟ ମୋଟ୍ ଜାତୀୟ ଉତ୍ପାଦ ମଧ୍ୟରେ କ'ଣ ପାର୍ଥକ୍ୟ ବିଚାର କରାଯାଏ ପିଲାମାନେ ହାରାହାରି ପରିବୟ ସୀମାନ୍ତ ପରିବୟ ମଧ୍ୟରେ କି ସମ୍ପର୍କ ଦୃଶ୍ୟ ହୁଏ ନା ଉତ୍ପାଦର ପ୍ରତ୍ୟେକ ଏକକ ପାଇଁ ହେଉଥିବା ବ୍ୟୟକୁ ଉତ୍ପାଦର ପ୍ରତ୍ୟେକ ଏକକ ପାଇଁ ହେଉଥିବା ବ୍ୟୟକୁ ହାରାହାରି ପରିବୟ ଏବଂ ଦ୍ରବ୍ୟର ଏକ ଅତିରିକ୍ତ ଏକକ ଉତ୍ପାଦ ହେବା ଦ୍ୱାରା ମୋଟ୍ ପରିବୟକୁ ଯେଉଁ ବୃଦ୍ଧି ଘଟେ ତାହାକୁ ସୀମାନ୍ତ ପରିବହ କୁହାଯାଏ ସୀମାନ୍ତ ପରିବୟ ହାରାହାରି ପରିବୟ ଠାରୁ କମ୍ ଥିବାବେଳେ ହାରାରି ପରିବୟ ହ୍ରାସ ପାଏ ଯେତେବେଳେ ହାରାରି ପରିବୟ ସର୍ବନିମ୍ନ ସେତେବେଳେ ଏହା ସୀମାନ୍ତ ପରିବେଶ ସହ ସମାନ ଏବଂ ସୀମାନ୍ତ ପରିବହର ହାରାରି ପରିବୟ ଠାରୁ ଅଧିକ ହେଲେ ହାରାରି ପରିବୟ ବୃଦ୍ଧି ପାଇଥାଏ ବେଳେ ପରବର୍ତ୍ତୀ ପ୍ରଶ୍ନ ପ୍ରତିଗାମୀ କର କ'ଣ ପିଲା ପ୍ରତିଗାମୀ କର ପିଲାମାନେ ଦେଖ ଆୟ ବୃଦ୍ଧି ହେଲେ ଯଦି କରର ହ୍ରାସ ହୁଏ ଯଦି ଆୟର ବୃଦ୍ଧି ହେଉଛି ତାହେଲେ କରର ହ୍ରାସ ହୁଏ ତେବେ ଏହି କରକୁ ପ୍ରତିଗାମୀ କର କହିବା ତାହେଲେ ଏହି କରକୁ ଆମେ କ'ଣ କହିବା ନା ପ୍ରତିଗାମୀ କର କହିବା କର ପ୍ରତିଗାମୀ କର କ୍ଷେତ୍ରରେ କରଦାତାଙ୍କ ଆୟ ବୃଦ୍ଧି ହେବା ଫଳରେ କରର ହ୍ରାସ ହୁଏ ମାନେ ପ୍ରତିଗାମୀ କର କ୍ଷେତ୍ରରେ କରଦାତାଙ୍କର ଆୟ ବୃଦ୍ଧି ହେବା ଫଳରେ କରର ହ୍ରାସ ହୁଏ ପରେ ଏବଂ ଆୟ ହ୍ରାସ ହେବା ଫଳରେ କରର ହାର ବୃଦ୍ଧି ହୁଏ ଏହି କରର ବୋଝ ଧନୀମାନଙ୍କ ଉପରେ କମ୍ ଦରିଦ୍ରମାନଙ୍କ ଉପରେ ବେଶୀ ପଡ଼ିଥାଏ ବିକ୍ରିକର ଅବକାରୀ ଶୁକ୍କ ପ୍ରଭୃତି ପ୍ରତିଗାମୀ କରର ଉଦାହରଣ ଅଟେ ପିଲା ବର୍ଦ୍ଧମାନ ଉତ୍ପାଦନ ନିୟମ କ'ଣ ପିଲାମାନେ ନା ଯଦି ପରିବର୍ତ୍ତନଶୀଳ ଉତ୍ପାଦନର ଅଧିକ ବିନିଯୋଗ ପିଲା ଯଦି ପରିବର୍ତ୍ତନଶୀଳ ଉତ୍ପାଦନର ଅଧିକ ବିନିଯୋଗ ଏକ ନିର୍ଦ୍ଦିଷ୍ଟ ପରିମାଣରେ ସ୍ଥିର ଉତ୍ପାଦନ ସହିତ ହେବ ଫଳରେ ପ୍ରତି ଅଧିକ ପରିବର୍ତ୍ତନଶୀଳ ଉତ୍ପାଦନ ବିନିଯୋଗରୁ ବର୍ଦ୍ଧିଷ୍ଣୁ ହାରରେ ପ୍ରାନ୍ତୀୟ ଉତ୍ପାଦନ ମିଳିଥାଏ ତେବେ ଏ କ୍ଷେତ୍ରରେ ବର୍ଦ୍ଧମାନ ଉତ୍ପାଦନ ନିୟମ କାର୍ଯ୍ୟକାରୀ ହେଉଛି ବୋଲି କୁହାଯାଏ ଏ କ୍ଷେତ୍ରରେ ମୋଟ ଉତ୍ପାଦନ ବର୍ଦ୍ଧ ଅର୍ଦ୍ଧିତ ହଁ ପିଲା ବର୍ଦ୍ଧିତ ଅନୁପାତରେ ବୃଦ୍ଧି ପାଏ ବୁଝିପାରୁଛ ପିଲା ହାରାହାରି ଉତ୍ପନ୍ନ ସର୍ବାଧିକ ମୂଲ୍ୟରେ ପହଞ୍ଚିଥିଲେ ପ୍ରଥମେ ସ୍ତରର ସମାପ୍ତି ଘଟିପିଲେ ଅତିରିକ୍ତ ଉଠାଣ କ'ଣ ପିଲାମାନେ ଜମାକାରୀଙ୍କୁ ନିଜ ଜମା ପରିମାଣଠାରୁ ଜମାକାରୀଙ୍କୁ ନିଜ ଜମାର ପରିମାଣଠାରୁ ଅଧିକ ଅର୍ଥ ପ୍ରତ୍ୟାହାରକୁ ଅତିରିକ୍ତ ଉଠାଣ କୁହାଯାଏ ଋଣ ଗ୍ରହିତାଙ୍କୁ ନିଜ ଋଣ ପରେ ହିଁ କେବଳ ସୁଧ ଦେବାକୁ ପଡ଼ିଥାଏ ପିଲାମାନେ ସାମାଜିକ ପରିବୟ କ'ଣ ପିଲାମାନେ ନା ଦେଖ ପିଲେ ଉତ୍ପାଦନକାରୀ ସଂସ୍ଥାମାନଙ୍କ ଦ୍ୱାରା ନିର୍ଦ୍ଦିଷ୍ଟ ଦ୍ରବ୍ୟ ଉତ୍ପାଦନ ନିମନ୍ତେ ସମାଜ ଯେଉଁ ଭାର ବହନ କରିଥାଏ ତାକୁ ସାମାଜିକ ପରିବୟ ବୋଲି କୁହାଯାଏ କୌଣସି ଦ୍ରବ୍ୟର ଉତ୍ପାଦନ କଲାବେଳେ ଏପରି କାରଖାନା ସହ ଆଦୌ ସମ୍ପୃକ୍ତି ନଥିବା ସମାଜର ବିଭିନ୍ନ ଶ୍ରେଣୀର ବ୍ୟକ୍ତିବିଶେଷ ନାନା ଅସୁବିଧାର ସମ୍ମୁଖୀନ ହୁଅନ୍ତି ପରିବେଶର ପ୍ରଦୂଷଣ ଜନିତ ଅସୁବିଧା ତହିଁରୁ ମୁକ୍ତି ପାଇବା ପାଇଁ ଯେଉଁ ବୋଝ ସରକାର ତଥା ସମାଜ ବହନ କରେ ତାହା ହିଁ ସାମାଜିକ ପରିବ ଅଟେ ପିଲା ଓକେ ତ ପିଲାମାନେ ଦେଖ ଆଜିର କ୍ଲାସରେ ଆମେ ଅନେକ ଗୁଡ଼ିଏ ଦ୍ୱିମାରିକୀୟ ପ୍ରଶ୍ନ ଆଲୋଚନା କରୁଛୁ ପିଲା ଯୋଗାଣକୁ ପ୍ରବାହିତ କରୁଥିବା ଦୁଇଟି ଉପାଦାନ ବେଳେ ଯୋଗାଣ ପ୍ରଯୁକ୍ତି କୌଶଳର ସ୍ତର ଦ୍ୱାରା ପ୍ରଭାବିତ ଅଟେ ସରକାରଙ୍କର ଅନୁସୂତି କରୀତି ଶିଳ୍ପ ନୀତି ଓ ଗମନାଗମନ ନୀତି ଇତ୍ୟାଦି ଯୋଗାଣକୁ ପ୍ରଭାବିତ କରିଥାଏ নিট রপ্তানি কে কে বুঝ না রাষ্ট্রক বিদেশি রপ্তানি করে যে আয় করে বিদেশ কু রপ্তানি করে যে আয় করে তা রপ্তানি মূল্য ঠিক সেই সেইপর অন্য রাষ্ট্রর আমদানি করি, রাষ্ট্র আমদানি দ্রব্যর মূল্য পদার্থ করে থাকে তাকে আমদানি মূল্য কুয়া রপ্তানি আমদানি মূল্য মধ্যে থাকা পার্থট রপ্তানি কয়া পিলা মানে ইকোমিক্সর আমি অনেকগুড়ি গুরুত্বপূর্ণ দুই নম্বরীয় প্রশ্ন আলোচনা কলে পরীক্ষা কাল বহু গুরুত্বপূর্ণ প্রশ্ন লা যদি কোণে ক্লাস দেখ চ্যানেল প্লে লিষ্ট কি হ'ব থেংক ইউ পেলাই মানে জয় হিন্দা